ସତରେ କଣ ପ୍ରଭୁ ଜଗନ୍ନାଥଙ୍କର ବି ପେଟ ବ୍ୟଥା ହୋଇଥାଏ? ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ ପ୍ରତିଦିନ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରନ୍ତି। କିନ୍ତୁ ଗୋଟେ ଦିନ ଅଧିକ ପ୍ରସାଦ ଖାଇବା ଯୋଗୁଁ ତାଙ୍କର ପେଟ ବ୍ୟଥା ହେଲା। ସେହି ରାତିରେ ଅସହ୍ୟ ଯନ୍ତ୍ରଣା ସହ୍ୟ କରି ନ ପାରି ସେ ଜଣେ ବୃଦ୍ଧା ମାଙ୍କୁ ସ୍ୱପ୍ନାଦେଶ ଦେଲେ ଏବଂ ତାଙ୍କ ଅସହ୍ୟ ପେଟ ବ୍ୟଥା ବିଷୟରେ ଜଣାଇଲେ। ବୃଦ୍ଧା ମା ଜଣକ ଏସବୁ ଶୁଣି ପରଦିନ ସକାଳୁ କିଛି ଲିମ୍ବ ପତ୍ରର ରସକୁ ନେଇ ଶ୍ରୀମନ୍ଦିର ପହଞ୍ଚିଥିଲେ। କିନ୍ତୁ ଦୁର୍ଭାଗ୍ୟ, ମନ୍ଦିର ବାହାରେ ଥିବା କିଛି ବ୍ରାହ୍ମଣ ବୃଦ୍ଧା ମାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ହାତରେ ଧରିଥିବା ସେହି ଲିମ୍ବ ରସକୁ ଅପବିତ୍ର କହି ଫୋପାଡ଼ି ଦେଇଥିଲେ। ବିଚରା ମା ଜଣକ କାନ୍ଦି କାନ୍ଦି ନିଜ ଘରକୁ ଫେରିଥିଲେ। କିନ୍ତୁ ଠିକ ସେହି ରାତିରେ ପ୍ରଭୁ ଜଗନ୍ନାଥ ପୁରୀ ରାଜାଙ୍କ ସ୍ୱପ୍ନରେ ଆସିଲେ। କ୍ରୋଧରେ ସେ ତାଙ୍କ ଭକ୍ତଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ତାଙ୍କ ଅସହ୍ୟ ପେଟ ବ୍ୟଥାର ବିଷୟ ଜଣାଇଲେ। ଏହା ଶୁଣି ରାଜା ତୁରନ୍ତ ନିଦରୁ ଉଠିଲେ। ସିଧା ଯାଇ ସେ ବୃଦ୍ଧା ମାଙ୍କ ଘରେ ପହଞ୍ଚିଲେ। ପୁଣି ଥରେ